ନମସ୍କାର ମନୋରମା ଏଜୁକେସନ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଆହୁତି ଏକାକ୍ଷିକାର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପିଲାମାନେ ଏହି ଏକାକ୍ଷିକାର ଲେଖକୀୟ ଜାଣିଛ ଲେଖକ ହେଉଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ ଏକ ନମ୍ବର ଦେଖ ଆସ କଥାବାର୍ତ୍ତା ହେବା କୋଉ ନମ୍ବର ବାପାଙ୍କ ଫଟୋକୁ ଦାଣ୍ଡ ଘରେ କାହିଁକି ଟଙ୍ଗା ହେଲା ଏହାର ଉତ୍ତର ହେଉଛି ରିଟାୟାର୍ଡ଼ କଲା ପରେ ବାପାଙ୍କ ପାଇଁ ବୈଠକଖାନା ଥିଲା ସବୁଠାରୁ ବଡ଼ ତୀର୍ଥ ତାଙ୍କର ଶେଷ ଜୀବନ ସେ ସେହି ଚାରିକାନ୍ଥ ମଧ୍ୟରେ କଟାଇଥିଲେ ତେଣୁ ବାପାଙ୍କ ଫଟୋକୁ ଦାଣ୍ଡ ଘରେ ଟଙ୍ଗା ହେଲା ଖ ନମ୍ବର ଦେଖ ଚଞ୍ଚଳା ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ କାହିଁକି ଏହାର ଉତ୍ତର ହେଉଛି ଚଞ୍ଚଳା ଥିଲେ ଦେବେନ୍ଦ୍ରନାଥଙ୍କର ଧର୍ମପତ୍ନୀ ତାଙ୍କର ପାଞ୍ଚଟି ଝିଅ ଥିଲେ ଶ୍ୱଶୁର ଗଜେନ୍ଦ୍ରନାଥଙ୍କ ଦଶାହକ୍ରିୟାକୁ ଆସି ସେ ସମ୍ପତ୍ତି ବାଣ୍ଟରା ଅଡ଼ୁଆ ତୁଟାଇବାକୁ ସ୍ୱାମୀ ଦେବେନ୍ଦ୍ରଙ୍କୁ ବୁଝାଇଥିଲେ ଝିଅମାନଙ୍କ ପରୀକ୍ଷା ଥିବାରୁ ସେ ଶୀଘ୍ର ଅଡ଼ୁଆ ତୁଟାଇ ଚାଲିଯିବାକୁ ଚାହିଁଥିଲେ ବିଏ ପଢ଼ୁଥିବା ବଡ଼ ଝିଅ ପାଇଁ ସୁନ୍ଦର ଘର ଗୁଣର ବରଟିଏ ମିଳିଥିବାରୁ ସେ ଝିଅ ବାହାଘର ପାଇଁ ବ୍ୟସ୍ତ ହେଉଥିଲେ ଗ ନମ୍ବର ଦେଖ ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗିବାର କାରଣ କ'ଣ ଥିଲା ଏହାର ଉତ୍ତର ହେଉଛି ରାଜେନ୍ଦ୍ର ସାନ ଭାଇ ଏବଂ ଦେବେନ୍ଦ୍ର ବଡ଼ ଭାଇ ପିତା ଗଜେନ୍ଦ୍ରନାଥଙ୍କ ଦଶାହକ୍ରିୟା କରିବା ନିମିତ୍ତ ସମସ୍ତେ ଏକାଠି ହୋଇଥିଲେ ସେହି କାର୍ଯ୍ୟ ପାଇଁ ବିଭିନ୍ନ ଜିନିଷ ଯୋଗାଡ଼ର ଆବଶ୍ୟକତା ଥିଲା ରାଜେନ୍ଦ୍ର ଦାୟିତ୍ୱ ନେଇ ସବୁ ଯୋଗାଡ଼ କରିବା ସହିତ ବୁଝାବୁଝି କରୁଥିଲା ତାହା ସହରାଞ୍ଚଳ ହୋଇନଥିବାରୁ ସବୁ ଜିନିଷ ଏକାଥରକେ ମିଳିବା ସମ୍ଭବ ନୁହେଁ ତେଣୁ ରାଜେନ୍ଦ୍ର ସେ ସବୁକୁ ସଂଗ୍ରହ କରୁଥିଲା ହଣ୍ଡା କଢ଼େଇ ବାଲ୍ଟି ମଗ୍ ଚାନ୍ଦୁଆ ଦରି ସବୁ ଠିକ୍ କରିସାରିବା ପରେ ପୂଜାରୀର ବରାଦ ମୁତାବକ ସଉଦା ପାଇଁ ଦେବେନ୍ଦ୍ରଙ୍କୁ ରାଜେନ୍ଦ୍ର ଟଙ୍କା ମାଗୁଥିଲେ ଘ ନମ୍ବର ଦେଖ ଚଞ୍ଚଳାଙ୍କ କଥାରେ ଦେବେନ୍ଦ୍ର କାହିଁକି ଚମକି ପଡ଼ିଥିଲେ ଏହାର ଉତ୍ତର ହେଉଛି ଚତୁରୀ ଚଞ୍ଚଳି ଦେବେନ୍ଦ୍ରଙ୍କ ଧର୍ମପତ୍ନୀ ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟି ନେବା ପାଇଁ କୁଟିଳ ବୁଦ୍ଧିର ଆଶ୍ରୟ ନେଇ ସେ ନାନା ପ୍ରସଙ୍ଗରେ ମନର କଥାକୁ ରାଜେନ୍ଦ୍ର ଆଗରେ ଉପସ୍ଥାପନ କରିଥିଲେ ସବୁ ଭାଇମାନେ ଏକାଠି ହୋଇଥିବାରୁ ମାଆ ଥାଉ ଥାଉ ବାପାଙ୍କ ସମ୍ପତ୍ତି ସବୁ ଭାଇ ବାଣ୍ଟି ନେବାକୁ ସେ ରାଜେନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ ବାପାଙ୍କ ସମ୍ପତ୍ତି ରହିବ ଗାଁରେ ସବୁ ଭାଇ ରହିବେ ବିଦେଶରେ ଏଭଳି ପରିସ୍ଥିତିରେ ସାଇ ପଡ଼ିଶା ଭାଇ ଭଗାରୀ କିଏ କେତେବେଳେ ମାଡ଼ି ବସିବେ ନଚେତ୍ ଚୋର ଡକାୟତ ସମ୍ପତ୍ତି ପାଇଁ ମାଆଙ୍କୁ ପ୍ରାଣ ନେବେ ବୋଲି ଚଞ୍ଚଳା କହିଲେ କଥା ଶୁଣି ଦେବେନ୍ଦ୍ର ଚମକି ପଡ଼ିଲେ ଉ ନମ୍ବର ଦେଖ ମାଆଙ୍କୁ କେଉଁ କଥା ବୁଝାଇ ହେବ ନାହିଁ ବୋଲି ଦେବେନ୍ଦ୍ର କହିଥିଲେ ଏତୁରେ ହେଉଛି ମ୍ରିୟମାଣ ହୋଇଥିବା ମାଆଙ୍କୁ ଦେବେନ୍ଦ୍ର ବାବୁ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନଥିଲେ ତାଙ୍କୁ କ'ଣ କହି କିଭଳି ଭାବରେ ବୁଝାଇବେ ବୋଲି ମହେନ୍ଦ୍ର ବାବୁ ସ୍ଥିର କରିପାରୁନଥିଲେ ସାଥିରେ ଥିବା ଭଉଣୀ କୁନି ମଧ୍ୟ ବୁଝାଇଥିଲେ ବି କିଛି ଫଳ ହୋଇନଥିଲା মহেন্দ্র সেই কথা বড় ভাই দেবেদ্রু কহিলে। দেবেন্দ্র হৃদয়ঙ্গম কলে যে যেতে কটা ছেঁচি কচাড়ি হলে বি বাপা আউ ফে আসবে নি সে যাওয়া বটরে সবুদিন পর চালগলে একথা মা বুঝাই হব দুই নম্বর দেখ আস তলে দিয়ে প্রতি প্রশ্নর উত্তর দুই বা তিনোটি লেখা বাক্যে লেখা ক নম্বর মুগুরা মেলা বলি চঞ্চলা কেইকি কোলে ଏହାର ଉତ୍ତର ହେଉଛି ସୁଚତୁରୀ ଚଞ୍ଚଳା ସ୍ୱାମୀ ଦେବେନ୍ଦ୍ରଙ୍କୁ ରାତିସାରା ପାଖରେ ବସାଇ ସମ୍ପତ୍ତି ଭାଗବଣ୍ଟା ପାଇଁ ପରାମର୍ଶ ଦେଇଥିଲେ ଦେବେନ୍ଦ୍ର ପତ୍ନୀଙ୍କର ସେହି ବୁଦ୍ଧିକୁ କାର୍ଯ୍ୟରେ ନ ଲଗାଇଥିବାରୁ ମୁଗୁରା ମେଲା ବୋଲି ଚଞ୍ଚଳା କହିଥିଲେ ଛଅ ନମ୍ବର ଦେଖ ରାଜେନ୍ଦ୍ରଙ୍କ ପାଖରେ ନିଜ ମନ କଥା କହିବାକୁ ଚଞ୍ଚଳା କିପରି ଛଳନା କରିଥିଲେ ଏହାର ଉତ୍ତର ହେଉଛି ଚଞ୍ଚଳା ଶ୍ୱଶୁରଙ୍କ ଶୁଦ୍ଧକ୍ରମରେ ଆସି ସମ୍ପତ୍ତି ବାଣ୍ଟ କରିବାକୁ ଚାଲ କରିଥିଲେ ସ୍ଵାମୀଙ୍କ ଦ୍ୱାରା ତାହା ସମ୍ଭବ ନ ହେବାରୁ ନିଜ ମନକଥା ରାଜେନ୍ଦ୍ରଙ୍କ ପାଖରେ କହିବାକୁ ସେ ଛଳନାର ଆଶ୍ରୟ ନେଇଥିଲେ ମଝିଆ ଭାଇ ସାନ ଭଉଣୀଙ୍କ ସୋଲାସୁତୁରା ରାଜେନ୍ଦ୍ରଙ୍କ ଫ୍ୟାକ୍ଟ୍ରି କରିବା ଓ ବାପ ସମାନ ଭାଇ ତମର କହୁଥିଲେ ଇତ୍ୟାଦି କହି ସେ ନିଜ ମନକଥାକୁ ପ୍ରକାଶ କରିବାକୁ ଚାହୁଁଥିଲେ ଗ ନମ୍ବର ଦେଖ ଭାଇ ଭାଙ୍କ ସମ୍ପର୍କରେ ଦେବେନ୍ଦ୍ର କ'ଣ କହିଥିଲେ ଏହାର ଉତ୍ତର ହେଉଛି ଗଜେନ୍ଦ୍ର ବାବୁଙ୍କ ମୃତ୍ୟୁ ପରେ ବଡ଼ ପୁଅ ଦେବେନ୍ଦ୍ର ମଝିଆ ପୁଅ ମହେନ୍ଦ୍ର ଓ ସାନ ପୁଅ ରାଜେନ୍ଦ୍ରଙ୍କ ମଧ୍ୟରେ ସମ୍ପତ୍ତି ବାଣ୍ଟି ନେବାର ମତ ସ୍ଥିର ହେଲା ଏଥିରେ ବଡ଼ ଭାଇ ଭାବରେ ଦେବେନ୍ଦ୍ର ବାଣ୍ଟ ସମ୍ପର୍କରେ ପ୍ରସ୍ତାବ ଦେଲେ ସେମାନଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ନଥିବାରୁ ସେ ପ୍ରସ୍ତାବ ଦେଲେ ଯେ ପୁରୁଣା ଖାନଦାନୀ ଘର ଖଣ୍ଡିକ ଖଞ୍ଜା ସହିତ ମହେନ୍ଦ୍ର ନେବେ ପୋଖରୀ ଓ ତଟା ରାଜେନ୍ଦ୍ର ନେବେ ନିଜେ ଚାଷ ଜମି ନେବେ ঘ নম্বর দেখ দেবেদ্রু কণ কে এর রুতরে হচ্ছে মা কহিলে যে কুনি বি এ ঘরের ঝিও তম মান গোটি বাহা সাহা হয়ে পর বহু হয়ে চালি যাই বলে তাগু যেমি বুড়াই নদিও উঁ নম্বর দেখ কুনি মনে কলে কী আরতরে হচ্ছে নেই রখিলে কুনি বেশি খুশি হুয়া পু মানে থা মা যদি ঝিও ঘরে আশ্রা নিয়ে তবে লোক কহিবে। এই লোক নিন্দা পাই পাখরে মাখর কু কুনি মনা কলে তিন নম্বর দেখ তবে দিয়া যাই বাক্য সরল ভাষায় বুঝাই লেখিবা। ক ন্বর দেখ এড়ে সুন্দর ঘর এড়ে গুণর বরকম ছাড়িদেলে তোমার ঝিওর কপাল তো ফিটবন হলে জরুর ফাটব মুরখুচি হ্যাঁ এর উত্তর হচ্ছে এড়ে ডট হ। ଉକ୍ତ ଉଦ୍ଧୁତାଂଶଟି ଆହୁତି ଶୀର୍ଷକ ଏକାଙ୍ଗିକାରୁ ଆନିତ ଆଲୋଚ୍ୟ ପ୍ରସଙ୍ଗରେ ନାଟ୍ୟକାର କାର୍ତ୍ତିକ ରଥ ଚତୁରୀ ଚଞ୍ଚଳାର ମାନସିକତାର ପରିଚୟ ପ୍ରଦାନ କରିଛନ୍ତି ଚଞ୍ଚଳା ଥିଲେ ଦେବେନ୍ଦ୍ରଙ୍କର ଧର୍ମପତ୍ନୀ ତାଙ୍କର ପାଞ୍ଚ ଗୋଟିଏ ଝିଅ ଥିଲେ ଶ୍ୱଶୁର ଗଜେନ୍ଦ୍ରନାଥଙ୍କର ଦଶାକ୍ରିୟାକୁ ଆସି ସମ୍ପତ୍ତି ବାଣ୍ଟରା ଅଡ଼ୁଆ ତୁଟାଇବାକୁ ସେ ସ୍ୱାମୀଙ୍କୁ ବୁଝାଇଥିଲେ ଝିଅମାନଙ୍କର ପରୀକ୍ଷା ଥିବାରୁ ସେ ଶୀଘ୍ର ଅଡ଼ୁଆ ତୁଟାଇବାକୁ ଚାହୁଁଥିଲେ ବିଏ ପଢ଼ୁଥିବା ବଡ଼ ଝିଅ ପାଇଁ ସୁନ୍ଦର ଘର ଓ ଗୁଣର ବରଟିଏ ମିଳିଥିବାରୁ ସେହି ସୁଯୋଗକୁ ହାତଛଡ଼ା କରିବା ଠିକ୍ ହେବ ନାହିଁ ବୋଲି ସ୍ୱାମୀଙ୍କୁ ଜଣାଇଦେଲେ ଏଭଳି ଘଟିଲେ ଝିଅର କପାଳ ଫିଟିବା ପରିବର୍ତ୍ତେ ଫାଟିବ ବୋଲି ସେ ସ୍ଵାମୀଙ୍କୁ ସତର୍କ କରାଇଦେଲେ ଖ ନମ୍ବର ଦେଖ ଆଜିଠୁ ସେ ସବୁ ଝାମେଲା ତୁଟେଇ ନ ଦେଲେ ତୁମର ଏଇ ଯେଉଁ ଭାଇନା ଛାଡ଼ ଏହାର ଉତ୍ତର ମୁଁ ଲେଖିଦେଇ ଦେଉଛି ତୁମେ ଦେଖି ଦେଖି ଲେଖି ନେବ ଚାରି ନମ୍ବର ଦେଖ ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର ଅର୍ଥ ବୁଝାଇ ଲେଖିବା କ'ଣ ନମ୍ବର ମୁଗୁରା ମେଲା ମୁଗୁରା ମେଲାର ଅର୍ଥ ହେଉଛି ଉଦ୍ଦେଶ୍ୟ ସଫଳ ନ ହେବା ଏହା ଦେବେନ୍ଦ୍ରଙ୍କ ପତ୍ନୀ ଚଞ୍ଚଣାଙ୍କ ଉକ୍ତି ସମ୍ପତ୍ତି ବାଣ୍ଟ ପାଇଁ ଚଞ୍ଚଣା ସ୍ୱାମୀ ଦେବେନ୍ଦ୍ରଙ୍କୁ ଚତୁର ପରାମର୍ଶ ଦେଇଥିଲେ ହେଁ ତାହା କାର୍ଯ୍ୟକାରୀ ହୋଇପାରିନଥିବାରୁ ସେ ଏହା କହିଛନ୍ତି ଖ ନମ୍ବର ଦେଖ ଠା ଠି ହୋଇ ଛିଡ଼ିଯିବ ଏହାର ଅର୍ଥ ହେଉଛି ସବୁ ଅଡ଼ୁଆ ଏକାଥରେ ତୁଟିଯିବ ଏହା ଦେବେନ୍ଦ୍ରଙ୍କ ପତ୍ନୀ ଚଞ୍ଚଣାଙ୍କ ଉକ୍ତି ମହେନ୍ଦ୍ର ଦେବେନ୍ଦ୍ରଙ୍କ ନିକଟରେ ତଟା ପୋଖରୀ ଘର ଓ ଜମିର ମୂଲ୍ୟ ପ୍ରାୟ ସମାନ ହେବ ବୋଲି ସୂଚନା ଦେବାରୁ ଏହାକୁ ସମର୍ଥନ କରି ଚଞ୍ଚଳା କହିଥିଲେ ଯେ ତାମାନେ କିଛି ଅସୁବିଧା ନାହିଁ କଥା ଆଉ କାମ ଦୁଇଟା ଯାକ ଏକାଥରେ ଠ ଠା ଠି ହୋଇ ଛିଡ଼ିଯିବ ଗ ନମ୍ବର ଦେଖ ନା ଉପୀ ଅଛି ନା ସପୁରୀ ଏହାର ଅର୍ଥ ହେଉଛି କୌଣସି ଆୟ ବହିର୍ଭୁତ ସମ୍ପତ୍ତି ବା ଲାଞ୍ଚ ଦେବେନ୍ଦ୍ରଙ୍କର ଅଧିକ ଉପୁରି ଆଇ ନଥିବା ସମ୍ପର୍କରେ ସୂଚନା ଦେଇ ତାଙ୍କ ସ୍ତ୍ରୀ ଚଞ୍ଚଳା ଏହା କହିଛନ୍ତି ତେଣୁ ସେ ମାଙ୍କୁ ନେଇ ଚଳାଇ ପାରିବେ ନାହିଁ ଘ ନମ୍ବର ଦେଖ ଚକେ ଗଲେ ବାର ହାତ ଏହାର ଅର୍ଥ କ'ଣ ନା ସମୟ ସୁଯୋଗ ହାତଛଡ଼ା ହେବା ଚତୁରୀ ଚଞ୍ଚଳା ଶ୍ୱଶୁରଙ୍କ ସମ୍ପତ୍ତି ବାଣ୍ଟ ପାଇଁ ମହେନ୍ଦ୍ରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରରୋଚନା ଦେଇ କହିଛନ୍ତି ଯେ ଚକେ ଗଲେ ବାର ହାତ ତେଣୁ ସବୁ ଝାମେଲା ତୁଟାଇ ଦେବା ଉଚିତ ଓ ନମ୍ବର ଦେଖ ପୋଡ଼ା କପାଳକୁ ଝିଅ ଗୁଡ଼ିକ ଟିକେ ସୁନ୍ଦର ହୋଇଥାନ୍ତେ ଭଲା ଏହାର ଅର୍ଥ ହେଉଛି ଝିଅମାନେ ଅସୁନ୍ଦରୀ ବୋଲି ଚଞ୍ଚଳା କହିଛନ୍ତି ପାଞ୍ଚ ନମ୍ବର ଦେଖ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା ସାନ୍ତନା ଏହାକୁ ବାକ୍ୟ ଗଠନ କଲେ କ'ଣ ହେବ ନା ରୋଗୀକୁ ସାନ୍ତ୍ୱନା ଦେବା ଉଚିତ ତାପରେ କ'ଣ ଅଛି ବିବ୍ରତ ପିଲାଟି ବିବ୍ରତ ଜଣାପଡ଼ୁଛି ତାପରେ ସାନିଧ୍ୟ ମହତ ଲୋକଙ୍କ ସାନିଧ୍ୟ ମନରେ ଶାନ୍ତି ଦେଇଥାଏ তারপরে কখনো বুঝামা উত্তম বুঝামা পরে সুখ আনি থাকে তাপরে কখন অজাগর তাকে বাক্যরে ব্যবহার কলে কব না শিবরাত্রি দিন ভক্ত মানে উজাগর রহনীতি ছ নম্বর দেখ ততরে দিয়ে যাই শব্দগুড়ি নিয়ে গোটিয়ে অনুচ্ছেদ লেখা তাহলে যে শব্দ অনুচ্ছেদটি মুখে লেখি দে তুমি দেখি দেখি লেখিনব ସାତ ନମ୍ବର ଦେଖ ତଳେ ଦିଆଯାଇଥିବା ସଂକଳାପ ଗୁଡ଼ିକ କିଏ କହିଛନ୍ତି ଡାହାଣ ପାଖ ବନ୍ଦନୀରେ ତାଙ୍କ ନାମ ଲେଖିବା କ ନମ୍ବର ଦେଖ ହଁ ଭାଇ ଚାକିରିରୁ ରିଟାର୍ଜ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ଏଇ ତ ଥିଲା ବାପାଙ୍କର ସବୁଠୁ ବଡ଼ ତୀର୍ଥ ଏ କଥା କିଏ କହିଛନ୍ତି ନା ରାଜେନ୍ଦ୍ର କ'ଣ ନମ୍ବର ଦେଖ ବାପା ଗଲା ଦିନଠୁ ମାଆର ଅବସ୍ଥା ତ ଦେଖୁଛ ପାଞ୍ଚ ଦିନ ହୋଇଗଲା ପାଣିଟା ପାଇପ୍ ବି ମୁହଁରେ ଦେଉନି କିଏ କହିଛନ୍ତି ନା ଦେବେନ୍ଦ୍ର ଗ ନମ୍ବର ଦେଖ ହଁ ଆଜି ବସି ସବୁ ଭାବିଲା ବେଳକୁ ବହୁତ ଡେରି ହୋଇଗଲାଣି ଏ କଥା କିଏ କହିଛନ୍ତି ନା ମାଆ କହିଛନ୍ତି ଘ ନମ୍ବର ତାପରେ ବାପା ତମର ଯେ କେଉଁଠୁ ତାଙ୍କର ସ୍ୱ ଅର୍ଜିତ ସମସ୍ତ ସମ୍ପତ୍ତିକୁ ଏକା ତୁମ ମାଆଙ୍କ ନାଁରେ ଇଲ କରି ଦେଇ ଯାଇଛନ୍ତି ଏ କଥା କିଏ କହିଛନ୍ତି ନା ଓକିଲ କହିଛନ୍ତି ଓ ନମ୍ବର ଯଦି ଏଇଟା ସମ୍ଭବ ହୁଅନ୍ତା ନା ତାହେଲେ ତ ସବୁଠୁ ବେଶି ଖୁସି ମୁଁ ହୁଅନ୍ତି କିଏ କହିଛନ୍ତି ନା କୁନି କହିଛନ୍ତି ଆଠ ନମ୍ବର ଦେଖ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ତା ପାଇଁ କେତେଗୁଡ଼ିଏ ପ୍ରଶ୍ନ ତିଆରି କରିବା ପ୍ରଶ୍ନ ତିଆରି କରି ମୁଁ ଲେଖିଦେଉଛି ତୁମେ ଦେଖି ଦେଖି ଲେଖି ନେବ ନଅ ନମ୍ବର ଦେଖ ହର ବର ପରି ଆଉ ପାଞ୍ଚଟି ଶବ୍ଦ ଲେଖିବା କ'ଣ ଲେଖିବା ନା ଥର ହର ଭର ଭର ଫର ଫର ଡର ହର ଆଉ ସରସର ଦଶ ନମ୍ବର ଦେଖ ଭୁଲ୍ ଥିବା ଶବ୍ଦକୁ ବାଛି ତା ପାଖରେ ଠିକ୍ କରି ଲେଖିବା କ'ଣ ଅଛି ଦେଖ ପିଲାମାନେ ବୋଇରି ତାକୁ ଠିକ୍ କରି ଲେଖିଲେ କ'ଣ ହେବ ନା ବ ହର୍ଷେଇର ଦୀର୍ଘ ହେଇ ବୋଇରୀ ତା'ପରେ କ'ଣ ଅଛି ଅର୍ଥନୀତି ଓ ଥରେ ନୂତନ ଦୀର୍ଘ ହେଇଥରେ ହସେଇ ଅର୍ଥନୀତି তাপরে না বহু ব হরে দীর্ঘ বহু অন্তস্ত জরে আকার গরে আকার জায়গা আছে আমি ঠিক করে লেখলে বর্গ জরে আকার জায়গা হব তা কখনো সিন্দুর আমি ঠিক করে লেখলে লেখেলে সেই নিয়ন্দরে দীর্ঘ র সিন্দুর কোন কখনো পূজারি আমি ঠিক করে লেখলে পরে দীর্ঘ ঝরে আকার হরে দীর্ঘ পূজারি কোন কখন পুরা আমি ঠিক করে লেখলে পরে দীর্ঘ ররে আকার কোন হব না পুরা তাপরে কণ্ঠে মুহূর্ত আমি ঠিক করে লেখলে মরে হর্ষ হরি হৌ দ্বিতীয়তরে মুহূর্ত তাপরে কণি প্রস্তাব আমি ঠিক করে লেখলে পরে রংশরে তো তহরে আকার ব প্রস্তাব তাপরে কণি প্রশংসা আমি ঠিক করে লেখলে পরে রলসরে অনস্কা দংশে আকার প্রশংসা ধন্যবাদ